ଆଜି ଗୋଟେ ସାଧାରଣ ସଭା ଥିଲା। ସିଭିଲ ସୋସାଇଟି ସବୁ ବର୍ଗର ଲୋକମାନଙ୍କ ପାଇଁ କାମ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆଜି ଦିନଟା ବରିଷ୍ଠ ନାଗରିକମାନଙ୍କ ଉଦ୍ଦେଶ୍ୟରେ କ'ଣ କ'ଣ କାମ କରାଯାଇପାରିବ, ସେଥିପାଇଁ ସବ୍ କଲେକ୍ଟର ମହୋଦୟଙ୍କୁ ଅତିଥି ଭାବେ ଡକାଯାଇଥିଲା ଏବଂ ପୌରାଧ୍ୟକ୍ଷଙ୍କୁ ମଧ୍ୟ ଅତିଥି ଭାବେ ଡକାଯାଇଥିଲା ଏବଂ ଆମର ଜିଲ୍ଲା ପରିଷଦ ସଭାପତି ତାଙ୍କୁ ମଧ୍ୟ ଡକାଯାଇଥିଲା ଏବଂ ଦଶପଲ୍ଲାରେ ଯେଉଁ ଗଢ଼ି ଉଠିଥିବା ବରିଷ୍ଠ ନାଗରିକ ମଞ୍ଚର ସଭାପତି ଏବଂ ତାଙ୍କର କର୍ମକର୍ତ୍ତାମାନଙ୍କୁ ନିମନ୍ତ୍ରଣ କରାଯାଇଛି, ସେମାନେ ମଧ୍ୟ ଆସିଛନ୍ତି। କଣ୍ଟିଲର ମହାରଣା ବାବୁ, ଅଖିଳ ମହାରଣା ବାବୁ, ତାଙ୍କର ସଭାପତିତ୍ୱରେ ସିଏ ମଧ୍ୟ ଗୋଟେ ଟିମ୍ ଧରିକି ଆସିଛନ୍ତି। ଆମେ ନୟାଗଡ଼ ଜିଲ୍ଲାରେ ଖଣ୍ଡପଡ଼ା, ଦଶପଲ୍ଲା, ଓଡ଼ଗାଁ, କଣ୍ଟିଲ, ଶରଣକୁଳୁ, ଖଳିସାହି, ବିଭିନ୍ନ ଜାଗାରେ ଆମେ 30ଟି ବରିଷ୍ଠ ନାଗରିକ ମଞ୍ଚ ଗଠନ କରିଥିଲୁ। ଏବେ ସେଇମାନଙ୍କୁ ଗୋଟେ ଡାକି ଆମେ ପୁଣି ଜାଗ୍ରତ କରି ଆମେ ନୟାଗଡ଼ ଜିଲ୍ଲାର ଯେଉଁ ଅଭାବ ଅସୁବିଧା ଗୁଡ଼ା ଅଛି, ସେଇଗୁଡ଼ାକୁ ଆମେ କିଭଳି ସରକାରଙ୍କ ଠାରୁ ନବୁ, ସେଇ ଦାବି ଆମେ ଦୋହରାଉଛୁ। ପ୍ରଥମ ଦାବି ଆମର ହେଉଛି, ସରକାର ଯେତେବେଳେ ଘୋଷଣା କରିଛନ୍ତି ଯେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଡାକ୍ତରଖାନା ଖୋଲିବା ପାଇଁ, ତେଣୁ ମେଡିକାଲ କଲେଜ କରିବା ପାଇଁ, ସେଇ ମେଡିକାଲ କଲେଜଟା ନହେଲା ପର୍ଯ୍ୟନ୍ତ ଆମେ ଆମରଣ ଅନଶନ କରିବୁ ଏବଂ ନୟାଗଡ଼ ଜିଲ୍ଲା ସାରା ଏହାକୁ ବ୍ୟାପକ ଆନ୍ଦୋଳନରେ ପରିଣତ କରିବୁ। ଏ ଗଣ ଆନ୍ଦୋଳନ ଚାଲି ରହିବ ଏବଂ ଆମେ ଆଜି ବି ଗୋଟେ ଡିକ୍ଲେୟାର କରିଛୁ, ଆମେ ଆଜିଠୁ ବି ଡିକ୍ଲେୟାର କରିଛୁ, କଣ୍ଟିଲରେ ଦ୍ୱିତୀୟ ସ୍ୱର୍ଗଦ୍ୱାର, ତାର ନାମ ମୁକ୍ତିଦ୍ୱାର ସେଠି କରାଯିବ। କାରଣ ପୁରୀକି ଏ ଗରିବ ଲୋକମାନେ ଯାଇପାରୁନାହାନ୍ତି ଏବଂ ବହୁତ ଖର୍ଚ୍ଚାନ୍ତ ହଉଛନ୍ତି, ବହୁତ ସମୟ ଅତିକ୍ରାନ୍ତ ହଉଛି। ସେଠି ଜଗନ୍ନାଥ, ଏଠି ନୀଳମାଧବ। ଏଇ ନୀଳମାଧବ ଯାଇ ସେଠି ଜଗନ୍ନାଥ ହେଇଥିଲେ ଏବଂ ସେଠି ମହୋଦଧି, ଏଠି ମହାନଦୀ। ତେଣୁ ସେଇ ଭାବ, ସେଇ ମନୋଭାବ, ତେଣୁ ସେଇଥିପାଇଁ ଆମେ ଏଠି ଦ୍ୱିତୀୟ ସ୍ୱର୍ଗଦ୍ୱାର ମଧ୍ୟ ଆମେ କରୁଛୁ ଏବଂ ବୃତ୍ତଙ୍ଗ ଜଳସେଚନ। ଏବଂ ଶେଷ ଦାବି ହେଉଛି ଆମର ବାଙ୍ଗାଲୋରକୁ ଟ୍ରେନ ସଂଯୋଗ ଏବଂ ହାওড়ାକୁ ଟ୍ରେନ ସଂଯୋଗ। ଏଇ ତିନୋଟି ଦଫା, ଏଇ ତିନୋଟି ଜିନିଷ ଉପରେ ଆମର ଆଜି ଦୃଷ୍ଟି ଆକର୍ଷଣ କରିଛୁ। ସାଧାରଣ ସଭା ଏ ଅନୁଷ୍ଠାନର ଅନେକ ଶାଖା ଅଛି, ତା ଭିତରେ ଆମର ବିଶିଷ୍ଟ ଶାଖା ହେଲା ବରିଷ୍ଠ ନାଗରିକ ମଞ୍ଚ। ମୁଁ ତାର ସଭାପତି। ଆମମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ନେଇ ଆମେ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ଡାକିଥିଲୁ। ଆମର ଉଦ୍ଦେଶ୍ୟ ହେଲା, ଯେଉଁ ଅନୁଷ୍ଠାନ ଗୁଡ଼ିକ ଆମ ହାତରୁ ଚାଲି ଯାଇଥିଲେ, ଆମେ ସମ୍ପର୍କ ନଥିଲେ, ତାକୁ ଅତି ପୁନର୍ଗଠନ କରିବୁ। ବିଶଦ ଭାବରେ ଆମେ ବର୍ତ୍ତମାନ କାର୍ଯ୍ୟ କରିବୁ ନୟାଗଡ଼ ଜିଲ୍ଲାରେ, ବିଶେଷ କରି ନୟାଗଡ଼ କଲେଜ ପ୍ରତିଷ୍ଠା, ନୟାଗଡ଼ ମେଡିକାଲ କଲେଜ ପ୍ରତିଷ୍ଠା, ନୟାଗଡ଼ରେ ରେଳ ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ପାଇଁ ଆମେ ବର୍ତ୍ତମାନ ଆନ୍ଦୋଳନ ଆରମ୍ଭ କରିଛୁ। ଆମେ ଆଗକୁ ବଢ଼ିବୁ, ନିଶ୍ଚିତ ଭାବରେ କରେଇବୁ। ଧନ୍ୟବାଦ।